ପ୍ରଦୂଷଣକୁ ନେଇ ଚିନ୍ତାରେ ପାରାଦ୍ୱୀପବାସୀ। ପାରାଦ୍ୱୀପକୁ ଲାଗି ଗଢ଼ି ଉଠିଥିବା ବିଭିନ୍ନ ଶିକ୍ଷାନୁଷ୍ଠାନ ସହ ପାରାଦ୍ୱୀପକୁ ଆସୁଥିବା ପ୍ରତ୍ୟେକ ଦିନ ମାଲବାହୀ ଟ୍ରକ୍ ଏବଂ ଭାରିଯାନ ଯୋଗୁଁ ପ୍ରଦୂଷଣ ମାତ୍ରା ବଢ଼ୁଛି ବୋଲି ଅଭିଯୋଗ କରିଛନ୍ତି ପାରାଦ୍ୱୀପବାସୀ। ପାରାଦ୍ୱୀପର ମୁଖ୍ୟ ଫାଟକ ଅଠରବାଙ୍କିଠାରୁ ଦୋ ଛକି ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଦିନକୁ ଦିନ ଶୋଚନୀୟ ହୋଇପଡ଼ିଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଗଦାଗଦା ହୋଇ ରହିଥିବା ଧୂଳିକଣା ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହେଉଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଏଥିନେଇ ବାରମ୍ବାର ରାସ୍ତାର କୋଣ ଧାରଣା ପରେ ମଧ୍ୟ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ରାସ୍ତାରେ ପଡ଼ି ରହୁଥିବା ଧୂଳିକଣାକୁ ସଫେଇ ପାଇଁ କହିଥିଲେ ଜଗତସିଂହପୁର ଜିଲ୍ଲାପାଳ। ତେବେ ପ୍ରଥମେ କିଛି ଦିନ ସଫା ହେବା ପରେ ପରବର୍ତ୍ତୀ ସମୟରେ ସେଥିରୁ ମୁହଁ ଆଡ଼େଇ ନେଇଛନ୍ତି ବିଭିନ୍ନ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ। ଅନ୍ୟପଟେ ଟ୍ରକ୍ମାନଙ୍କ ପାଇଁ ପାର୍କିଂର ସୁବିଧା ନଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଟ୍ରକ୍ଗୁଡ଼ିକ ଛିଡ଼ା ହୋଇ ରହିଥିବାର ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ସମୟରେ ଗଦା ହୋଇ ରହୁଥିବା ଧୂଳିକଣା ଉପରେ ଭାରିଯାନର ଦ୍ରୁତଗତି ଯାଇ କୁହୁଡ଼ିର ଭ୍ରମ ସୃଷ୍ଟି କରୁଛି, ଫଳରେ ରାସ୍ତାରେ ଯାଉଥିବା ପଥଚାରୀ ଏବଂ ବାଇକ୍ ଆରୋହୀ ଦୁର୍ଘଟଣାର ସମ୍ମୁଖୀନ ହୋଇ ମୃତ୍ୟୁମୁଖରେ ପଡ଼ୁଛନ୍ତି। ବଡ଼ ଗାଡ଼ି ଗଲାବେଳେ ଛୋଟ ଗାଡ଼ି ଗୋଟେ ତା ପଛରେ ଗଲା ଏତେ ଡଷ୍ଟ ହେଉଛି ଯେ ତାକୁ ଦେଖା ହେଉଛି ଆକ୍ସିଡେଣ୍ଟ ହେବାର ଥୟ। ଏହି ପ୍ରକାର ବିଭିନ୍ନ ପ୍ରକାର ସୃଷ୍ଟି ଘଟୁଛି। ଆମମାନଙ୍କର କହିବା କଥା ହେଉଛି ରାସ୍ତାଟା ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିଛି, ପବ୍ଲିକ ସୁବିଧା, ଜନସାଧାରଣ ଯିବା ଆସିବାକୁ ସୁବିଧା, ବଡ଼ ଗାଡ଼ି ଛୋଟ ଗାଡ଼ି ସମସ୍ତଙ୍କୁ ଏହି ସୁବିଧା ହୋଇପାରିବ। ସେମାନେ କୌଣସି ଦାୟିତ୍ୱ ନେଉନାହାନ୍ତି, ସେ ଏବେ ଦୁଇ ବର୍ଷ ତଳେ ସଫେଇ କରୁଥିଲା, ବର୍ଷେ ଦେଢ଼ ବର୍ଷ ଟୋଟାଲ୍ ଦେଖା ଦେଉଛନ୍ତି। ବଡ଼ ଗାଡ଼ି ଗୋଟେ ମୃତ ପାଖରେ କିଏ ଆସୁନାହାନ୍ତି, ସମସ୍ତେ ନାହିଁ ଧୂଳି ଛକିରୁ ଅଠର ବାଜିରେ ଟୋଟାଲ ହେଉଛି ଡଷ୍ଟ। ଆମମାନଙ୍କର କହିବା କଥା ହେଉଛି କ'ଣ, ଆପଣ ପ୍ରଶାସନ କିଛି ଦାୟିତ୍ୱ ନେଇ ସଫା ସୁତରା ରଖିଲେ ପବ୍ଲିକମାନଙ୍କୁ ଯିବା ଆସିବା ପାଇଁ ସୁବିଧା ହେବ, ଏତେ ଦୁର୍ଘଟଣା ବି ଆଉ ଘଟିବ ନାହିଁ। ଅନ୍ୟପଟେ ପାରାଦ୍ୱୀପରେ ଥିବା ଆନଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ ଏଥିପ୍ରତି ଆଖିବୁଜି ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତୁରନ୍ତ ଏହି ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ପାରାଦ୍ୱୀପବାସୀ। ପାରାଦ୍ୱୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।